ପଡ଼ିଦେଲା। ହଁ ବା ଶୋଇ ପଡ଼ିଛି ଜାଣିନ ସେ ଶୋଇ ମାନେ ଉଠିବନି ତମେ ଯେତେ ଗଡ଼େଇ ନେବି ଯେମିତି ମୁତିଛି ଶୋଇ ପଡ଼ିଛି। ଆଉ ଯେମିତି ନିଦ ହେଇଗଲା ମୁଁ ଏଠି ଫ୍ୟାନ୍ ଟା ବାହାର କରି ନେଇ ଆସିକି ମଶା ପଶିଯିବ ବୋଲି ମୁଁ ଜାଲିଟା ଦେଇଦେଲି। କଣ ଖରାପ କଲି କୁହନି ଚେନ୍ଟା ଲଗେଇ ଦେଇଛି। ଆଉ କାଲି କରିଦେବ ବର୍ଗର ମା ଖାଇବୁ। ମୁଁ କହିଲି କାଲି ସ୍କୁଲରୁ ଆସିଲା ବେଳେ ମୁଁ ରେଡି କରି ରଖିବି ତୁ ଆସିବୁ ମାନେ ଗରମ ଗରମ କରିଦେବି ଖାଇବୁ। ସେ ଗରମ ଗରମ ଛଡା ଭଲ ଲାଗିବନି ନା ଥଣ୍ଡା ହେଲେ ସେଟା ଭଲ ଲାଗିବନି। କାଲି ସ୍କୁଲ ଟ୍ୟୁସନ ଅଛି ସାରିକି ଆସିବୁ 6ଟା ବେଳକୁ ମା କରିଦେଇଥିବ ଗରମ ଗରମ ଖାଇବୁ। ମାମା ସପୋର୍ଟ କରିନେଲେ ଅଛି ଅଛି ଘରେ ଅଛି ନା କିଏ ଖାଇଯାଉଛି ନା କଣ? କାଲି ଆସିଲା ବେଳକୁ ମା କରିଦେଇଥିବ ଖାଇଦେବ। आज अब टाइम है ना आज 11टा हବ ବା। ଯାଉ ଧନ୍ୟବାଦ ଧନ୍ୟବାଦ ଥ୍ୟାଙ୍କ ୟୁ 11ଟା ହେଲାଣି କ'ଣ ଖାଇବୁ ମା? କ'ଣ ରୋଷେଇ କ'ଣ ହେଇଛି? ଜହ୍ନି ତରକାରୀ କରିଛି ଆଉ ଜହ୍ନି ଆଳୁ ଡାଲି ପକେଇଛି ଯାଇ ପକେଇକି ରାନ୍ଧିଛି ଆଉ ବାଇଗଣ ଆଳୁ ପୋଇ ନାଡ଼ି ପକେଇକି ଭଜା ଭାଜିଛି। ସେଦିନ ଆଇଁଷ ଖାଇଥିଲି ଆଉ ଇଚ୍ଛା ହେଲାନି ଆଇଁଷ ଖାଇ ଝିଅ ବି ମନା କରୁଛି ଏଇଠି ଆଣିଦେବି ମାନେ ଆଣିଥାନ୍ତି କ'ଣ ସବୁଦିନ ଗୋଟେ ଆଇଁଷ ଖାଇ। ଦିନରେ ପୁରା ହୋଟେଲ ଭରା ଏଇ ଫେଷ୍ଟିଭାଲ କ'ଣ ଥିଲା ତେଲୁଗର ଏଠି ବି ଦୋକାନ ବନ୍ଦ ଅଛି କ'ଣ ବନ୍ଦ ଅଛି ସେପଟ ଲାଇନ୍ ତ ବନ୍ଦ ଅଛି। ତ ଯୋଉ ଆଳୁ ପରଟା ଆଣିଥିଲି ଭଲ ଲାଗିଲାନି। ହଁ କି ଜାଗା ସେ ଅରବିନ୍ଦ ଖାଇଲା। ହଁ ଆସ କିଏ ଖାଇବ ଆମ ଘର ପାନ ଘର ଛାଡିକି ପଳେଇବ କହିଲାଣି। ଘର ଛାଡିକି ପଳେଇବ କହିଲାଣି। କୁଆଡ଼େ ଯିବୁ ଲୋ ମା? ମୁତିବାକୁ ହଁ ଯେମି ମୁତି ବସେଇ ତା ଦୌଡ଼ିଛି ମୋ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା ଯୋଉ ପ୍ଲାଜୋ। ହଉ ଯାଇ ଦୌଡ଼ି ଯାଇକି ଆସେ ଟିକେ ଫ୍ରେଶ୍ ହେଇଯିବ ଭଲ।